ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଗୀତ ସଂହିତା ପୁସ୍ତକ ପ୍ରଥମ ଗୀତର ତୃତୀୟ ପଦରେ ଆମେମାନେ ଏହିପରି ପାଠ କରୁ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ଗୀତ ରଚକ ଜଣେ ଧାର୍ମିକ ବ୍ୟକ୍ତିକୁ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ଦେଖନ୍ତି। ସେହି ବୃକ୍ଷ ସ୍ୱସମୟରେ ଫଳ ଉତ୍ପନ୍ନ କରେ। ଏହାର ଅର୍ଥ ଭଲ ଫଳ ଧାରଣ କରିବାକୁ ଜଳସ୍ରୋତ ନିକଟରେ ବୃକ୍ଷରୋପଣ କରିବା, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବଦ୍ଧମୂଳ ହେବା ଆବଶ୍ୟକ। ଈଶ୍ୱରଙ୍କର ବାକ୍ୟ କହେ, ପ୍ରଚୁର ଫଳ ଧାରଣ କରିବା ଦ୍ୱାରା ଈଶ୍ୱରଙ୍କ ଗୌରବ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ସେ ଆହୁରି କହିଲେ, ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯାଏ। ତେବେ ସେଇଟା କେଉଁ ଗଛ ଯାହାର ଫଳ ମନ୍ଦ? ନିଃସନ୍ଦେହରେ ଯେଉଁ ଗଛ ଜଳସ୍ରୋତ ନିକଟରେ ରୋପିତ ହୋଇନଥାଏ ତାହା ମନ୍ଦ ଗଛ, ମନ୍ଦ ଫଳ ଫଳୁଥିବା ଗଛ। ଏହାର ତାତ୍ପର୍ଯ୍ୟ ଏହି ଯେ ଯିଏ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସଂଲଗ୍ନ ହୋଇନଥାଏ ସେ ଭଲ ଫଳ ଫଳି ନପାରେ। ସେହିପରି ଗଛକୁ କାଟି ଅଗ୍ନିରେ ପକାଇ ଦିଆଯାଏ। ଯାହାର ଜୀବନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସଂଲଗ୍ନ ହୋଇନାହିଁ ତାହାକୁ ଅନିର୍ବାଣ ଅଗ୍ନି ନରକାଗ୍ନିରେ ପକାଇ ଦିଆଯିବ। ଆପଣ ଚିନ୍ତା କରି ଦେଖନ୍ତୁ ଯେ ଆପଣ କେଉଁ ବୃକ୍ଷ ସଦୃଶ। ଯଦି ଆପଣ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବାକୁ ଚାହାନ୍ତି ନାହିଁ, ତେବେ ଯିଏ ପାପୀ ପାଇଁ ନିଜ ଜୀବନ ବଳିଦାନ କଲେ, ପୁଣି ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କଠାରେ ବଦ୍ଧମୂଳ ହୁଅନ୍ତୁ। ଏହିପରି କଲେ ଆପଣ ପ୍ରଚୁର ଫଳ ଫଳିବେ, ପୁଣି ପିତା ଈଶ୍ୱର ମହିମାନ୍ବିତ ହେବେ। ତଦନୁରୂପ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।